ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଉଛି, ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଯିଏ ଅଛନ୍ତି HR ବିଶ୍ୱାସ, ତାଙ୍କର କହିବା କଥା ହେଉଛି ଯେହେତୁ 6.5-8 ଭିତରେ ଲ୍ୟାଣ୍ଡଫଲ୍ କରିବ ଗୁଲାବ, ଏବଂ ଯଦି କହିବା ଗୋପାଳପୁର ନିକଟତର ହେଉଛି ବାତ୍ୟା ଗୁଲାବ, ପାଣିପାଗ ବିଭାଗର ଅପଡେଟ୍ ଯାହା ରହିଛି ଏବେ ଗୋପାଳପୁର ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 100 କିଲୋମିଟର ଦୂରରେ ମଧ୍ୟ ରହିଛି, ତେଣୁ ସେହିପରି କଳିଙ୍ଗନଗରମର ପୂର୍ବ ଏବଂ ଉତ୍ତର ପୂର୍ବ ଦିଗକୁ 105 କିଲୋମିଟର ଦୂରରେ ରହିଛି, 24 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା, ତେଣୁ ଯଦି ମୋଟାମୋଟି କହିବା କଳିଙ୍ଗପାଟନାମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡାଟା ତାଜା ବୁଲେଟିନ୍ ମୁତାବକ ସନ୍ଧ୍ୟା ସମୟରେ ଆରମ୍ଭ ହେବ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରଭାବରେ ପବନର ବେଗ 75-80 କିଲୋମିଟର ରହିବ, ସମୟ ସମୟ 95-95 କିଲୋମିଟର ବେଗରେ ମଧ୍ୟ ଝଟକା ଅନୁଭୂତ ହେବ। ଏହାର ପ୍ରଭାବରେ ଯଦି ଆମେ କହିବା ଗଞ୍ଜାମ ଗଜପତି ଉପରେ ପବନର ବେଗ ଅଧିକ ରହିବ, ଗୋପାଳପୁର ବନ୍ଦର ପାଇଁ ବିପଦ ସଂକେତ 7, ପୁରୀ ପାଇଁ ବିପଦ ସଂକେତ 6, ପାରାଦ୍ୱୀପ ଏବଂ ଧାମରା ବନ୍ଦର ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଏବେ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ ଗଜପତି ଏବଂ ନବରଙ୍ଗପୁର, ତା ସାଙ୍ଗରେ ମଧ୍ୟ ରାୟଗଡ଼ା ଜିଲ୍ଲା ରହିଛି, ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ପୁରା ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ଯେଉଁଭଳି କୁହାଯାଇଥିଲା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି, ତେଣୁ ସେ ନେଇକି ମଧ୍ୟ ଯଦି ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା, ସେପଟେ ସରକାରୀ ପ୍ରସ୍ତୁତି ମଧ୍ୟ ପୁରା ଜୋରଦାର କରାଯାଇଛି। ତେଣୁ ସରକାରୀ ଅଧିକାରୀମାନଙ୍କର ଛୁଟି ବାତିଲ କରାଯିବା ପରେ ତେଣୁ ଗ୍ରାସ୍ ରୁଟ୍ରେ ବର୍ତ୍ତମାନ ମାନେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେମିତି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି, ସେପଟେ ମଧ୍ୟ ଲୋକଙ୍କ ସହିତ ସରକାରୀ ଅଧିକାରୀମାନେ ରହିଛନ୍ତି, ଏପଟେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ତାଜା ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯାହା କୁହାଯାଉଛି, ଯେହେତୁ ଘଣ୍ଟା ପ୍ରତି ବେଗ ପୂର୍ବରୁ କୁହାଯାଉଥିଲା 95-100 କିଲୋମିଟର ବେଗରେ ପବନ ବହିବ, ତେଣୁ ତାହା ଧୀରେ ଧୀରେ ବର୍ତ୍ତମାନ ଖସି ଆସିଛି 75-85କୁ, ଏପରିକି ଯଦି ହାଏଷ୍ଟ ପବନ ହୁଏ ତାହେଲେ ବେଗ ଘଣ୍ଟା ପ୍ରତି ବେଗ 95 କିଲୋମିଟର ରହିବ। ତା ସାଙ୍ଗରେ ଯଦି ଆମେ କହିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତେଣୁ ସେହି ପ୍ରକ୍ରିୟା ଭିତରେ ମଧ୍ୟ ଯଦି ଆମେ କହିବା ପୁରୀ ଖୋର୍ଦ୍ଧା ନୟାଗଡ଼ରେ ବର୍ଷା ଟିକିଏ ଅନେକ ସ୍ଥାନରେ ମଧ୍ୟ ରହିବ, ଏବଂ କିଛି କିଛି ସ୍ଥାନରେ କଟକ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଯାଜପୁର ଜଗତସିଂହପୁର ଏବଂ ଏପଟେ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଏକଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।